ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ଧରି ହେବ ମୁଁ ବ୍ଲଗ୍ ଆଣିପାରୁନଥିଲି, ଯେହେତୁ କାମର ବ୍ୟସ୍ତ ବିବ୍ରତ ଭିତରେ ମୁଁ ଟାଇମ୍ ଦେଇପାରୁନଥିଲି। ଫାଇନାଲି ଛୁଟିର ଦିନରେ ମୁଁ ଆଜି ଯାଉଛି ଘରକୁ। ଘରକୁ ଯିବା ପାଇଁ ମୁଁ ରେଡ଼ି ହେଇଗଲି। ତାପରେ ଷ୍ଟେସନ ତ ମୁଁ ଆସିଯାଇଥିଲି। ଆସିବା ପରେ ଟ୍ରେନ୍କୁ ବହୁତ ଟାଇମ୍ ଅପେକ୍ଷା କରିଥିଲି। ତା ଭିତରେ ଟ୍ରେନ୍ ଆସିନଥିଲା। ଟ୍ରେନ୍କୁ ବହୁତ ଟାଇମ୍ ୱେଟ୍ କଲା ପରେ ଫାଇନାଲି ଆମର ଟ୍ରେନ୍ ଆସିଗଲା ଆଉ ଟ୍ରେନ୍କୁ ମୁଁ ଘନାଘନ ଚଢ଼ି ଯାଇଥିଲି। ଚଢ଼ିଗଲା ପରେ ସିଟ୍କୁ ଖୋଜି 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 ଦୁଇ ତିନିଟା ବଗିକୁ ମୁଁ ପଳେଇଥିଲି। ତାପରେ ଫାଇନାଲି ଗୋଟେ ମୁଁ ସିଟ୍ ପାଇଯାଇଥିଲି। ସିଟ୍ ପାଇକି ତ ମୁଁ ବହୁତ ଖୁସି ହେଇଗଲି। ତାପରେ ବ୍ୟାଗ୍କୁ ରଖିଦେଲି। ରଖିକି ମୁଁ ପୁରା ଆରାମସେ କମ୍ଫର୍ଟେବୁଲ୍ ବସିଗଲି। ବସିଗଲା ପରେ ମନରେ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଥିଲା। ଘରକୁ ଯିବି, କ'ଣ କରିବି, କ'ଣ ନାହିଁ, ସେଠି କିଏ ଥିବ, କେମିତି ଥିବ, କେମିତି ସରପ୍ରାଇଜ୍ ଦେବି, ଏମିତି ବହୁତ କିଛି। ପ୍ରଥମେ ମୁଁ ଯାଇକି ପହଞ୍ଚିଗଲି ଷ୍ଟେସନରେ। ଷ୍ଟେସନରେ ପହଞ୍ଚିବା ପରେ ଆମର ପୂଜା ଗୋଟେ ହେଉଥିଲା, ତ ସେ ପୂଜାରେ ଟିକେ ଫଟୋ ଭିଡ଼ିଓ କରିଦେଲି। କରିସାରିଲା ପରେ ତାପରେ ମୁଁ ଚାଲିଲି ଆମ ଘରକୁ। ଘରକୁ ଯିବା ବାଟରେ ମୋ ନାନୀର ଘର ରାସ୍ତାରେ ପଡ଼େ, ତ ମୁଁ ସେଇଠୁ ନାନୀ ପାଖକୁ ପଳେଇଥିଲି। ନାନୀ ପାଖକୁ ପଳେଇଗଲା ପରେ ନନାମାନେ ବି ସେଠି ସବୁ ଥିଲେ। ଆମେ ସମସ୍ତେ ମିଶିକି ଆମ ଘରକୁ ଗଲୁ। ଘରକୁ ଗଲା ବାଟରେ ଦେଖନ୍ତୁ, ଦେଖନ୍ତୁ, ବରକୋଳି କେତେ ସୁନ୍ଦର ହେଇଛି। ବରକୋଳି ଆପଣମାନଙ୍କୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ବରକୋଳିକି ଦେଖି ଦେଖିକା ଯାଉଥିଲି, ବଟ୍ ମୋ ନନା ତୋଳିବା ପାଇଁ ଟାଇମ୍ ଦେଲେନି। ଫାଇନାଲି ମୁଁ ଘରେ ଆସିକି ପହଞ୍ଚିବା ପହଞ୍ଚିବା ହେଇଗଲିଣି। ଦେଖନ୍ତୁ, ଆମ ଘର ବି ଆସିଗଲାଣି। ଫାଇନାଲି ମୁଁ ପହଞ୍ଚିଗଲି। ଆମର ପୁଅ, ମାନେ ନାନୀର ପୁଅକୁ, ତା ଦେହଟା ବହୁତ ଖରାପ ଥିଲା। ତାକୁ ଜ୍ୱର ଟିକେ ହେଇଯାଇଥିଲା। ନଜର ଲାଗିଯାଇଥିଲା ମୋ ବେଟାକୁ। ତାପରେ ଫାଇନାଲି ତାକୁ ନେଇକି ଆମେ ଘରେ ପହଞ୍ଚି ଯାଇଥିଲୁ। ମମି ପୋଡ଼ ପିଠା କରିବାରେ ବ୍ୟସ୍ତ ଥିଲା ଆଉ ମୋ ବାବା ଖୁମ୍ବ ଆଳୁ ତୋଳିବାରେ ବ୍ୟସ୍ତ ଥିଲେ। ଖୁମ୍ବ ଆଳୁ ମାନେ ଖୋଳିବାରେ ବ୍ୟସ୍ତ ଥିଲେ। ସେଇ ସମୟରେ ମୁଁ ଯାଇକି ପହଞ୍ଚି ଯାଇଥିବାରୁ ମୋ ମମି ଦେଖିକି ମୋତେ ବହୁତ ଖୁସି ହେଇଯାଇଥିଲା। ଆଉ ସେଇ ସମୟ ଭିତରେ ବାଡ଼ିରେ ଦୁନିଆ ପତ୍ର ଗୁଡ଼ାକ ପଡ଼ିକି ଥିଲା, ସେସବୁକୁ ପୋଡ଼ା ଯାଉଥିଲା। ଦେଖନ୍ତୁ, ଆମ ବାଡ଼ିରେ କେତେ ସବୁ ପନିପରିବା ଲଗାଯାଇଛି। ବିନ୍ସ ଗଛ, ଟମାଟୋ ଗଛ, ସବୁ କିଛି, ବହୁତ କିଛି ଗଛ ଲଗାଯାଇଛି। ସେସବୁର ଟିକେ ମୁଁ ଭିଡ଼ିଓ ନେଇଯାଇଥିଲି। ତା ଭିତରେ ଶାଗ ଦେଖନ୍ତୁ, ଆମର କେତେ ବଢ଼ିଆ ଶାଗ ହେଇଛି, ଧନିଆ ପତ୍ର ହେଇଛି। ସେସବୁକୁ ମୁଁ ଭିଡ଼ିଓ ବନେଇଦେଲି। ଭିଡ଼ିଓ ବନେଇଲା ପରେ ନାନୀର ତା ଶାଶୁ ଆସିଯାଇଥିଲେ। ତାଙ୍କୁ ଟିକେ ଗେଲ କରିଦେଲି। ତାଙ୍କ ସହିତ ଖଟି ନ କଲେ ତ ମୋତେ ଭଲ ଲାଗେନି। ତାପରେ ଆମ ବାଡ଼ିରେ ଦେଖନ୍ତୁ, କେତେ ବଢ଼ିଆ ସାରୁ ଖୋଳା ଯାଇଥିଲା। ସାରୁକୁ ଖୋଳିକି ତାପରେ ମୁଁ ମୋ ପାଇଁ ପାର୍ସଲ କରିଦେଇଥିଲି। ମମି ସେ ଲାଇକ୍, ମଧ୍ୟରେ ସେୟାର, କହିଲା, "କ'ଣ ସବସ୍କ୍ରାଇବ୍ କରୁଛୁ?" ମୁଁ ନିହାତି କହିଲି, କରିବେ। "ଭିଡ଼ିଓ ରହୁଛି, ଜୟ ବନଉଛି।" ବ୍ଲଗ୍ଟି ଜଗନ୍ନାଥ। ଭଲ